ଗୁଜୁରାଟ ବରୋଦାରେ ନବଜାତ ଯାଆଁଳା ଶିଶୁ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଜନ୍ମ ପରେ ଦୁଇ ନବଜାତ ହଇଜାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପରୀକ୍ଷଣରୁ ଦୁହେଁ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ସବୁ ଦଳର ଷ୍ଟାର କ୍ୟାମ୍ପେନର ମାନେ ପ୍ରଚାର ମଙ୍ଗ ଧରିଲେଣି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଦଳୀୟ କର୍ମୀ ଓ ନେତାଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଏହାସହ ବାପାଙ୍କ ଅଧୁରା କାମ ପୂରଣ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ରୁଦ୍ର ମହାରଥୀ। ଆଜି ପୂବା ଶାସନ, ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର, ଓରକଳ, ପୋପରଙ୍ଗା, ପୋମସରା ଓ ଭାରତୀପୁର ପଞ୍ଚାୟତରେ ରୋଡ୍ ଶୋ ସାଙ୍ଗକୁ କର୍ମୀ ସମ୍ମିଳନୀ କରିବେ ରୁଦ୍ର। ଆଜି ଗୁଡ୍ ଫ୍ରାଇଡେ ପାଳନ ନିମନ୍ତେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କଟକଣା ଲଗାଯାଇଛି। ବିଏମ୍ସି ଅଧୀନ କୌଣସି ସର୍ବସାଧାରଣ ସ୍ଥାନରେ ସମାବେଶକୁ ବାରଣ କରାଯାଇଛି। ଚର୍ଚ୍ଚରେ 50 ଭିତରେ ଲୋକଙ୍କୁ ନେଇ ଧାର୍ମିକ ରୀତିନୀତି କରିବାକୁ ଅନୁମତି ଦେଇଛି ବିଏମ୍ସି। 6 ଫୁଟ ସାମାଜିକ ଦୂରତା ମାନି ଧାର୍ମିକ କାର୍ଯ୍ୟ କରାଯାଇପାରିବ। ଚର୍ଚ୍ଚ ଭିତରେ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। 65 ବର୍ଷରୁ ଅଧିକ ବୟସ୍କ ଓ 10 ବର୍ଷରୁ କମ୍ ଭାଗ ନେବାକୁ ବାରଣ କରାଯାଇଛି। ଆରମ୍ଭ ହୋଇଛି ଗଣ ଟିକାକରଣ। ଏହି ଟିକାକରଣରେ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ସାମିଲ ହୋଇଛନ୍ତି। ରାଜ୍ୟରେ ଦୈନିକ 2 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଉଭୟ ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଛି ବ୍ୟବସ୍ଥା। ଭୁବନେଶ୍ୱରରେ ଦୈନିକ 6000 ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 24 ସରକାରୀ ଓ 31 ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। ଲକ୍ଷ୍ୟଠାରୁ ଅଧିକ ଅନ୍ୟୁନ 10000 ଟିକାଦାନ ପାଇଁ ବିଏମ୍ସି ପ୍ରସ୍ତୁତ ଥିବା କହିଛନ୍ତି କମିଶନର। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଦୈନିକ 1000 ଟିକାଦାନ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ରବିବାର ଛୁଟି ଦିନରେ ବି ଦିଆଯିବ ଟିକା। ଏନେଇ ଜିଲ୍ଲାପାଳ, CDMO, ମହାନଗର ନିଗମ କମିଶନରକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଗତ 24 ଘଣ୍ଟାରେ ଦେଶରେ 81,466 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 469 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,23,3131 ପହଞ୍ଚିଛି।